ଆପଣ ନିକଟରେ ଅନକ୍ଲେମ୍ଡ ଟଙ୍କା, ମ୍ୟୁଚୁଆଲ ଫଣ୍ଡରେ ଦାବି ହୋଇନଥିବା ଟଙ୍କା, ମ୍ୟୁଚୁଆଲ ଫଣ୍ଡରେ ଅନକ୍ଲେମ୍ଡ ଆସେଟ୍ ବିଷୟରେ ଶୁଣୁଛନ୍ତି ଏବଂ ଏହାର ଅର୍ଥ କ'ଣ ବୋଲି ଭାବୁଛନ୍ତି କି? ଅନକ୍ଲେମ୍ଡ ଟଙ୍କା ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ଫୋଲିଓ ସହ ଜଡ଼ିତ କୌଣସି ନିବେଶକଙ୍କୁ ଦେୟ ହେବାକୁ ଥିବା କୌଣସି ପେମେଣ୍ଟ, ଯାହା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଦ୍ୱାରା ପ୍ରଦାନ କରାଯାଇଥାଏ, କିନ୍ତୁ ତାହା ନିବେଶକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ନାହିଁ କିମ୍ବା ନିବେଶକଙ୍କ ଦ୍ୱାରା ଚେକ୍ ବା ୱାରେଣ୍ଟ କ୍ୟାଶ୍ କରାଯାଇନଥାଏ। ଏପରି ସମ୍ଭାବନା ଅଛି ଯେ ଏହି ଅନକ୍ଲେମ୍ଡ ଟଙ୍କା ମଧ୍ୟରୁ କିଛି ଆପଣଙ୍କ କିମ୍ବା ଆପଣଙ୍କ ପରିବାର ନାମରେ ଥାଇପାରେ। ଏହା ଏଥିପାଇଁ ହୋଇପାରେ, କାରଣ ଆପଣ କିମ୍ବା ଆପଣଙ୍କ ପରିବାର ଡିଭିଡେଣ୍ଡ ପ୍ଲାନ୍, ଆଇଡିସିଡବ୍ଲ୍ୟୁ, ଇନକମ୍ ଡିଷ୍ଟ୍ରିବ୍ୟୁସନ୍ କମ୍ କ୍ୟାପିଟାଲ ୱିଡ୍ରାଲରେ ନିବେଶ କରିଥିବେ କିମ୍ବା ରିଡେମ୍ପସନ୍ ପେମେଣ୍ଟ ପାଇଁ ଅନୁରୋଧ କରିଥିବେ ଏବଂ ଏହା ପରେ ଡିଭିଡେଣ୍ଡ କିମ୍ବା ପେ ଆଉଟ୍ ଚେକ୍ ବା ଡିଡି ଡାକ ମାଧ୍ୟମରେ ପଠାଯାଇଥିଲା, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ନଥିଲା। ବୋଧହୁଏ ଆପଣଙ୍କ ଯୋଗାଯୋଗ ଠିକଣାରେ ପରିବର୍ତ୍ତନ କାରଣରୁ କିମ୍ବା ଆପଣ ତାହାକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାକୁ ଭୁଲି ଯାଇଥିବେ। ଆପଣଙ୍କର ନୂଆ ତଥା ସଠିକ୍ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ନିବେଶରେ ଅପଡେଟ୍ ହୋଇନାହିଁ। ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଟଙ୍କା ଏବେ ବି ସୁରକ୍ଷିତ ଅଛି ଏବଂ ବଢ଼ୁଛି। ଯଦିଓ ଏହାକୁ ବର୍ତ୍ତମାନ ଅନକ୍ଲେମ୍ଡ ବୋଲି ଧରାଯାଉଛି, କିନ୍ତୁ ଆପଣ ଏହି ଭିଡିଓରେ କୁହାଯାଇଥିବା ପ୍ରକ୍ରିୟା ଅନୁସାରେ ଏହାକୁ ଖୋଜିପାରିବେ ଏବଂ ଦାବି କରିପାରିବେ। ଆସନ୍ତୁ ଦେଖିବା, ଆପଣ ନିଜର ଅନକ୍ଲେମ୍ଡ ନିବେଶକୁ କିପରି ଖୋଜିପାରିବେ। ରେଜିଷ୍ଟ୍ରାର ଏବଂ ଟ୍ରାନ୍ସଫର ଏଜେଣ୍ଟ, ଆର୍ଟିଏ କିମ୍ବା ଡିପୋଜିଟୋରୀ ପାର୍ଟିସିପାଣ୍ଟସ୍, ଡିପି ଦ୍ୱାରା ପଠାଯାଇଥିବା ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ କନସୋଲିଡେଟେଡ୍ ଆକାଉଣ୍ଟ ଷ୍ଟେଟମେଣ୍ଟକୁ ଦେଖନ୍ତୁ। ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ କିମ୍ବା ଆର୍ଟିଏ ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। କୌଣସି ଅନକ୍ଲେମ୍ଡ ଟଙ୍କାକୁ ଟ୍ରାକ୍ କରିବା ପାଇଁ ଆର୍ଟିଏ ଦ୍ୱାରା ହୋଷ୍ଟ କରାଯାଇଥିବା ଏମ୍ଏଫ୍ ସେଣ୍ଟ୍ରାଲ ୱେବସାଇଟ୍କୁ ଯାଆନ୍ତୁ। ଆପଣ ନିଜର ନିଷ୍କ୍ରିୟ ଫୋଲିଓ ଏବଂ ଅନକ୍ଲେମ୍ଡ ନିବେଶ ବିଷୟରେ ଜାଣିବା ପାଇଁ ଏମ୍ଏଫ୍ ସେଣ୍ଟ୍ରାଲ ୱେବସାଇଟ୍ରେ ଉପଲବ୍ଧ ମିତ୍ର ପୋର୍ଟାଲରେ ମଧ୍ୟ ଲଗ୍ଇନ୍ କରିପାରିବେ। ଏବେ ଯଦି ନିବେଶ ମିଳିଯାଏ, ତେବେ ତାହାକୁ କିପରି କ୍ଲେମ୍ କରିବେ? କ୍ଲେମ୍ ଫର୍ମକୁ ଆପଣଙ୍କ ଫଣ୍ଡ କିମ୍ବା ଆର୍ଟିଏ ୱେବସାଇଟ୍ରୁ ଡାଉନଲୋଡ୍ କରନ୍ତୁ, ବିବରଣୀ ଭରନ୍ତୁ, ଦସ୍ତଖତ କରନ୍ତୁ ଏବଂ ଏହାକୁ ଆର୍ଟିଏ କିମ୍ବା ଆପଣଙ୍କ ଫଣ୍ଡ ହାଉସ୍କୁ ପଠାନ୍ତୁ। ବାସ୍, ହେଇଗଲା। ସତ୍ୟାପନ ବା ଭେରିଫିକେସନ୍ ପରେ ନିବେଶ ଓ ଏହାର ସଞ୍ଚିତ ଲାଭ ଆପଣଙ୍କ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ଭବିଷ୍ୟତରେ ଆପଣଙ୍କ ଟଙ୍କାକୁ ଅନକ୍ଲେମ୍ଡ ହେବାରୁ ବଞ୍ଚାଇବା ପାଇଁ ଆପଣଙ୍କ ବ୍ୟାଙ୍କ ବିବରଣୀ, ଠିକଣା ଏବଂ କେୱାଇସି ବିବରଣୀକୁ ଅପଡେଟ୍ ରଖନ୍ତୁ। ଏହାଛଡ଼ା ଯଦି ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡ ନିବେଶରୁ 3ରୁ 7 କାର୍ଯ୍ୟ ଦିବସ ମଧ୍ୟରେ ପେମେଣ୍ଟ ନ ମିଳେ, ତେବେ ନିଜ ନିକଟସ୍ଥ ଆର୍ଟିଏ କାର୍ଯ୍ୟାଳୟ, ଫଣ୍ଡ ହାଉସ୍ କିମ୍ବା ନିଜ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରଙ୍କ ସହ ଯୋଗାଯୋଗ କରନ୍ତୁ। ଏହା ବ୍ୟତୀତ ଯଦି ନିବେଶକଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୋଇଯାଇଥାଏ, ତେବେ କ'ଣ ହେବ? ପ୍ରଥମେ ଜୀବିତ ଧାରକ, ନୋମିନି କିମ୍ବା ଆଇନଗତ ଉତ୍ତରାଧିକାରୀ ବା ଦାବିଦାରଙ୍କୁ ମ୍ୟୁଚୁଆଲ ଫଣ୍ଡ ବା ଆର୍ଟିଏ ୱେବସାଇଟ୍ରେ ଉପଲବ୍ଧ ଆବଶ୍ୟକୀୟ କ୍ଲେମ୍ ଫର୍ମ ଡାଉନଲୋଡ୍ କରିବାକୁ ହେବ ଏବଂ ନିମ୍ନରେ ଦିଆଯାଇଥିବା ପ୍ରକ୍ରିୟା ଅନୁଯାୟୀ ଆର୍ଟିଏ କିମ୍ବା ଫଣ୍ଡ ହାଉସ୍କୁ ମୃତ୍ୟୁ ବିଷୟରେ ଜଣାଇବାକୁ ହେବ। ଦାବିଦାରଙ୍କୁ ଏକ ବୈଧ ମୃତ୍ୟୁ ପ୍ରମାଣପତ୍ର ଏବଂ ଆବଶ୍ୟକୀୟ ଫର୍ମ ଫଣ୍ଡ ହାଉସ୍ କିମ୍ବା ସେମାନଙ୍କ ଆର୍ଟିଏ କାର୍ଯ୍ୟାଳୟରେ ଦାଖଲ କରିବାକୁ ହେବ। ଡକ୍ୟୁମେଣ୍ଟଗୁଡ଼ିକର ସମୀକ୍ଷା କରିବା ପରେ ଦାବିଦାରଙ୍କ ପକ୍ଷରେ ଟ୍ରାନ୍ସମିଶନ ପ୍ରକ୍ରିୟା କରାଯିବ। ମୃତକଙ୍କ ସମ୍ବନ୍ଧିତ କୌଣସି ଦାବି ହୋଇନଥିବା ଟଙ୍କା ସେତେବେଳେ କୌଣସି ଅତିରିକ୍ତ ଡକ୍ୟୁମେଣ୍ଟ କିମ୍ବା ପ୍ରୟାସ ବିନା ଦାବିଦାରଙ୍କୁ ପ୍ରଦାନ କରାଯିବ। ଏହା ମଧ୍ୟ ମନେ ରଖନ୍ତୁ ଯେ ମ୍ୟୁଚୁଆଲ ଫଣ୍ଡ ସେବା, ଯେପରିକି ଅନକ୍ଲେମ୍ଡ ଟଙ୍କା ଦାବି କରିବା କିମ୍ବା ମୃତ୍ୟୁ ପଞ୍ଜୀକରଣ କରିବା, ନିବେଶକ କିମ୍ବା ଦାବିଦାରଙ୍କ ପାଇଁ ସରଳ ଏବଂ ମାଗଣା ଅଟେ। କୌଣସି ଶୁଳ୍କ ବା ଫିସ୍ ନେଇ ସାହାଯ୍ୟ କରିବାକୁ ଦାବି କରୁଥିବା ଠକାମିପୂର୍ଣ୍ଣ କଲ୍ଠାରୁ ସାବଧାନ ରୁହନ୍ତୁ। ଅନକ୍ଲେମ୍ଡ ମାନେ ଏହା ନୁହେଁ ଯେ ତାହା ଚାଲିଯାଇଛି। ତାହା ଏବେ ବି ଆପଣଙ୍କର ଅଟେ। ଆପଣଙ୍କୁ କେବଳ ତାହାକୁ ଖୋଜିବାକୁ ଏବଂ କ୍ଲେମ୍ କରିବାକୁ ହେବ। ଅନକ୍ଲେମ୍ଡ ଟଙ୍କାକୁ କ୍ଲେମ୍ କରିବା ସହଜ। ମ୍ୟୁଚୁଆଲ ଫଣ୍ଡ ନିବେଶ ବଜାର ସମ୍ବନ୍ଧିତ ବିପଦ ଅଧୀନରେ ଥାଏ। ସ୍କିମ୍ ସମ୍ବନ୍ଧିତ ସମସ୍ତ ଡକ୍ୟୁମେଣ୍ଟକୁ ଧ୍ୟାନର ସହ ପଢ଼ନ୍ତୁ।